ପୌରୁଷ ମେ 2021। ଓଡ଼ିଶାର ନାନାବିଧ ମାସିକ ପତ୍ରିକାଙ୍କ ମଧ୍ୟରେ ଏକ ଅଗ୍ରଣୀ ପତ୍ରିକା। ଲେଖକଙ୍କର ନାଁ ହେଲା ସୁରେନ୍ଦ୍ର ମହାନ୍ତି। ତାଙ୍କ ଶତବାର୍ଷିକର ଶ୍ରଦ୍ଧାଞ୍ଜଳି। ଓଡ଼ିଆ ସାହିତ୍ୟର ଇତିହାସରେ ସୁରେନ୍ଦ୍ର ମହାନ୍ତି ସ୍ୱତନ୍ତ୍ର ଆସନର ଅଧିକାରୀ। ଉପନ୍ୟାସ, ଗଳ୍ପ, ଚରିତୋପନ୍ୟାସ, ପ୍ରବନ୍ଧ, ସମାଲୋଚନା, ଭ୍ରମଣ କାହାଣୀ ଆଦି କ୍ଷେତ୍ରରେ ରହିଛି ତାଙ୍କର ସ୍ୱର୍ଣ୍ଣ ସ୍ୱାକ୍ଷର। ଇତିହାସର ପୃଷ୍ଠଭୂମିରେ ସେ ଗଢ଼ିଥିବା ସାହିତ୍ୟ ହର୍ମ୍ୟ ମଧ୍ୟରୁ ଉତ୍କଳ ଯୁଗେ ଯୁଗେ ଅନ୍ୟତମ। ଏହି ମହାନ ସ୍ରଷ୍ଟାଙ୍କର ଜନ୍ମ ଶତବର୍ଷ 2021-22 ପାଳନ ଅବକାଶରେ ପୌରୁଷ ଏହି ଗଳ୍ପଟିକୁ ପ୍ରକାଶ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଗଳ୍ପଟିର ନାଁ ହେଲା ବକୁଳ ମହାଦେବୀ। ଗୁହଦେବ ପାଟକ ନାଁଟି ଆଜି ଓଡ଼ିଶାର ମାନଚିତ୍ରରେ ଖୋଜି ବସିଲେ ମିଳିବ ନାହିଁ। କିନ୍ତୁ ଏବେ କଟକ ଜିଲ୍ଲାର ଯାଜପୁରଠାରେ ବୈତରଣୀ କୂଳରେ ଭୌମମାନଙ୍କର ରାଜଧାନୀ ଗୁହେଶ୍ୱର ପାଟକର ସହର ଥିଲା। ଏ ଭୌମମାନେ କିଏ କୁଆଡ଼ୁ ଆସିଲେ ଜଣା ନାହିଁ, କିନ୍ତୁ ଖ୍ରୀଷ୍ଟାବ୍ଦ 6ଠ ଶତାବ୍ଦୀରେ ଏମାନେ ଶୈଳଭବମାନଙ୍କୁ କଳିଙ୍ଗର ଉତ୍ତର ସୀମା ଅର୍ଥାତ୍ ଉତ୍କଳ ଖଣ୍ଡରୁ ତଡ଼ି ସେଠାରେ ଭୌମ ରାଜତ୍ୱ ପ୍ରତିଷ୍ଠା କରିଥିଲେ। ସେମାନେ ଖୁବ୍ ସମ୍ଭବ ବୌଦ୍ଧ ଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଶାକ୍ତ ଧର୍ମରେ ଦୀକ୍ଷିତ ହୋଇଥିଲେ। ଭୌମ ରାଜୁତିର ଆରମ୍ଭରେ ରାଜାମାନଙ୍କର ନାମ ପରମ ଆଗତ, ପରମ ସୌଗତ ଆଦି ବୌଦ୍ଧ ଉପାଧିରେ ଭୂଷିତ ହେଉଥିଲା। ଖ୍ରୀଷ୍ଟାବ୍ଦ 7ମ ଶତାବ୍ଦୀରେ ହର୍ଷବର୍ଦ୍ଧନ ଭୌମମାନଙ୍କୁ ପରାସ୍ତ କରି ଉତ୍କଳକୁ ନିଜର ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରିଥିଲେ। ଓଡ଼ିଆରେ ଗୋଟିଏ କଥା ଅଛି, ବାରଭାଇଆ ଆଖଡ଼ା, ଅର୍ଥାତ୍ ଯେଉଁଠି ଜଣେ ଲୋକର କର୍ତ୍ତୃତ୍ୱ ନଥାଏ, ବହୁ ଲୋକଙ୍କର କର୍ତ୍ତୃତ୍ୱ ଥାଏ ଓ ଫଳରେ ନାନା ବିଶୃଙ୍ଖଳା ଦେଖାଦିଏ। ସେଠାରେ ବାରଭାଇଆ ଆଖଡ଼ା ଚାଲିଛି ବୋଲି କୁହାଯାଉଥାଏ। ଏହି କଥାଟିର ମୂଳ ହେଉଛି ଆସାମରେ। ଆସାମର ଐତିହାସିକ ନାମ ହେଲା ଆହମ ଓ ତା'ର ପୂର୍ବରୁ ଅର୍ଥାତ୍ ଆହମ ରାଜାମାନେ ସେଠାରେ ରାଜୁତି କରିବାର ପୂର୍ବରୁ ଆସାମର ନାମ ଥିଲା କାମରୂପ। ପୁରାଣରେ କାମରୂପ ହୁଏତ ନାଗଦେଶ ନାମରେ ପରିଚିତ ଥିଲା। ଭୌମମାନଙ୍କର ସମସାମୟିକ କାଳରେ କାମରୂପରେ ସାମନ୍ତ ଚକ୍ର ଶାସନ ରୀତି ପ୍ରଚଳିତ ଥିଲା, ଅର୍ଥାତ୍ ସେଠାରେ କେହି ଜଣେ ରାଜା ସିଂହାସନରେ ବସି ରାଜ୍ୟ ଶାସନ କରୁନଥିଲେ। 12 ଜଣ ଭୂଇଁଆ ବା ସାମନ୍ତ ଏକାଠି ମିଳି ରାଜ୍ୟ ଶାସନ କରୁଥିଲେ। ସେମାନଙ୍କ ଭିତରୁ ଜଣେ ହୁଏତ ଥିଲେ ମୁଖ୍ୟ, ସେଇ ଥିଲେ ରାଜା। ଭୌମମାନଙ୍କ ରାଜତ୍ୱରେ ଏହି କାମରୂପ ଦେଶ ସହିତ ବୈବାହିକ ଓ ସାଂସ୍କୃତିକ ସମ୍ବନ୍ଧ ଥିବା ହେଉ ବା ଅନ୍ୟ ଯେକୌଣସି କାରଣରୁ ହେଉ ସାମନ୍ତ ଚକ୍ର ଶାସନ ପ୍ରଚଳିତ ଥିଲା। ଏହି ବଂଶର ପରମ ସୌଗତ ମହାରାଜା ଶୁଭଙ୍କରଙ୍କ ରାଜତ୍ୱରେ ଉତ୍କଳ ଅନେକାଂଶରେ ହର୍ଷଙ୍କ ସାମ୍ରାଜ୍ୟରୁ ସ୍ୱାଧୀନ ହୋଇଥିଲା। ଶୁଭଙ୍କରଙ୍କର ପୁତ୍ର ଶାନ୍ତିକର ନାଗ ରାଜକନ୍ୟା ତ୍ରିଭୁବନ ମହାଦେବୀଙ୍କୁ ବିବାହ କରିଥିଲେ। ଶାନ୍ତିକରଙ୍କର ଅକାଳ ମୃତ୍ୟୁ ହେବାରୁ ସାମନ୍ତ ଚକ୍ରର ଅନୁରୋଧରେ ପରମ ବୈଷ୍ଣବୀ ତ୍ରିଭୁବନ ମହାଦେବୀ ଭୌମ ସିଂହାସନରେ ବସି ରାଜ୍ୟ ଚଳାଇଥିଲେ। ଏ ସମ୍ପର୍କରେ ମିଳିଥିବା ଖଣ୍ଡେ ତାମ୍ବପଟା ଲେଖ ପଣ୍ଡିତ ନୀଳକଣ୍ଠ ନିମ୍ନ ରୂପେ ଓଡ଼ିଆରେ ଅନୁବାଦ କରିଛନ୍ତି। ସାମନ୍ତମାନେ ତ୍ରିଭୁବନ ମହାଦେବୀଙ୍କୁ ନିବେଦନ କରି କହୁଅଛନ୍ତି, ହେ ଦେବୀ, ପୂର୍ବେ ବି ସଂସାର ଛାଡ଼ି ଧର୍ମ କାର୍ଯ୍ୟକୁ ନିଜର ସର୍ବସ୍ୱ କରିଥିବା ଗୋସ୍ୱାମିନୀ ପ୍ରଜାଙ୍କ କଥା ରକ୍ଷା କରି ବହୁକାଳ ବସୁନ୍ଧରା ଚଲାଇଥିଲେ। ସେହିପରି ଏବେ ତୁମେ ପ୍ରସନ୍ନ ହୁଅ, ସେହିପରି ସୁଚିରକାଳ ଏ ସାମ୍ରାଜ୍ୟ ଧରି ରଖ, ଲୋକଙ୍କୁ ଅନୁଗ୍ରହ କର, ପରମ୍ପରାଗତ କର, ରାଜ୍ୟଲକ୍ଷ୍ମୀଙ୍କୁ ନିଜର ବୋଲି ସ୍ୱୀକାର କର। ସାମନ୍ତ ଚକ୍ରର ଏହି ପ୍ରକାର ନିବେଦନରେ ତ୍ରିଭୁବନ ମହାଦେବୀ କାତ୍ୟାୟନୀ ମା ଦୁର୍ଗାଙ୍କ ପରି ସିଂହାସନରେ ବସିଲେ। ଏଥିରୁ ମନେ ହୁଏ ତ୍ରିଭୁବନ ମହାଦେବୀଙ୍କ ପୂର୍ବରୁ ସୁଦ୍ଧା ଆଉ କେହି ରାଣୀ ଉତ୍କଳ ସିଂହାସନରେ ବସି ରାଜପଣ କରିଥିଲେ। ଖ୍ରୀଷ୍ଟୀୟ ଶତାବ୍ଦୀର ଆରମ୍ଭରେ ସୁଦ୍ଧା ଉତ୍କଳର ନାରୀ ସମାଜ ପୁରୁଷ ସହିତ କିପରି ସମାନ ସୁଯୋଗ ଓ ଅଧିକାର ପାଇଥିଲା, ତାହା ଏଥିରୁ ମଧ୍ୟ ଅନୁମିତ ହୁଏ। ଭୌମ ବଂଶରେ ଗୌରୀ ମହାଦେବୀ, ବକୁଳ ମହାଦେବୀ ଓ ପରମ ମହେଶ୍ୱରୀ ଦଣ୍ଡୀ ମହାଦେବୀ ନାମରେ ଆଉ 2 ଜଣ ରାଣୀ ମଧ୍ୟ ସିଂହାସନରେ ବସିଥିଲେ। ଶୁଭଙ୍କର ଦେବଙ୍କର ମୃତ୍ୟୁ ପରେ ସେ ଅପୁତ୍ରିକ ହେବାରୁ ତାଙ୍କର 2 ରାଣୀଙ୍କ ମଧ୍ୟରୁ ପାଟରାଣୀ ଗୌରୀ ମହାଦେବୀ କେତେକାଳ ରାଜ୍ୟ ସମ୍ଭାଳିଥିଲେ। ଗୌରୀ ମହାଦେବୀଙ୍କ ପରେ ତାଙ୍କର କନ୍ୟା ପରମ ଭଟ୍ଟାରିକା ପରମେଶ୍ୱରୀ ଦଣ୍ଡୀ ମହାଦେବୀ ସିଂହାସନରେ ଅଭିଷିକ୍ତ ହୋଇଥିଲେ।
ଦଣ୍ଡି ମହାଦେବୀଙ୍କର ରାଜତ୍ୱ କାଳରେ ଭୌମ ରାଜ୍ୟ ଉତ୍କଳରେ ଦକ୍ଷିଣରେ ସମ୍ଭବତଃ ଶୈଳୋଭବ ଶାସିତ କଙ୍ଗୋଦ ମଣ୍ଡଳରେ ପ୍ରସାରିତ ହୋଇଥିଲା। କିଛି କାଳ ପରେ ଦଣ୍ଡି ମହାଦେବୀ ରାଜ୍ୟ ଶାସନରେ ବୀତସ୍ପୃହା ହୋଇ ନିଜ ସିଂହାସନକୁ ନିଜ ବିମାତା ବକୁଳ ମହାଦେବୀଙ୍କ ହାତରେ ଛାଡ଼ି ଦେଇଥିଲେ। ଗୃହଦେବୀ ପାଟକର ଭୌମ ପ୍ରାସାଦ ସେଦିନ ମୃତ୍ୟୁ ପରି ନୀରବ। ତଳେ କଣ୍ଟାଟିଏ ପକାଇଲେ ସୁଦ୍ଧା ଶୁଭିବ। ବକୁଳ ମହାଦେବୀ ଦଣ୍ଡି ମହାଦେବୀଙ୍କ ପରି ଶାସନ ଓ ସିଂହାସନରେ ବୀତଶ୍ରଦ୍ଧ ହୋଇ ସନ୍ନ୍ୟାସିନୀ ହୋଇଯିବାର ସିଦ୍ଧାନ୍ତ କରିଛନ୍ତି। ସାମନ୍ତମାନେ ଖୋଜି ଖୋଜି ଜଣେ ଭୌମ ରାଜବଂଶୀୟ ଶାନ୍ତିକରଙ୍କୁ ରାଜା ହେବା ପାଇଁ ମନୋନୀତ କରିଅଛନ୍ତି। କିନ୍ତୁ ବକୁଳ ମହାଦେବୀଙ୍କୁ ଛାଡ଼ିବାର ରାଜ୍ୟସାରା କାହାରି ଇଚ୍ଛା ନାହିଁ। ସନ୍ଧ୍ୟା। ବକୁଳ ମହାଦେବୀ ଉଆସ ଭିତରେ ନିଜ ମନ୍ଦିରରେ ପରମାଗତ ବୁଦ୍ଧଙ୍କ ମୂର୍ତ୍ତି ସମ୍ମୁଖରେ ବସି ଧ୍ୟାନ କରୁଛନ୍ତି। ପରିଚ୍ଛଦରେ ତାଙ୍କର ସାମ୍ରାଜ୍ଞୀର ଅଭିମାନ ବା ଆଭିଜାତ୍ୟ ନାହିଁ। ଭିକ୍ଷୁଣୀ ପରି ଦେହରେ ଖଣ୍ଡେ ହଳଦିଆ ବେଢ଼ଣ। ବୁଦ୍ଧ ମୂର୍ତ୍ତି ପାଦ ତଳେ ଗୋଟିଏ ଦୀପଶିଖା ନିସ୍ପନ୍ଦ ଭାବରେ ଜଳୁଅଛି। ଧୂପଦାନୀରୁ ଝୁଣା କେବେଠୁ ପୋଡ଼ିଗଲାଣି। ସେଥିରୁ କୁଣ୍ଡଳୀ ଭଳି ଧୂଆଁ ଆଉ ବାହାରୁ ନାହିଁ। କିନ୍ତୁ ଝୁଣାର ସୁଗନ୍ଧ ମନ୍ଦିର ଭିତର ଓ ବାହାରେ ସୁରଭିତ। କେତେବେଳେ ପରେ ବକୁଳ ମହାଦେବୀଙ୍କର ଧ୍ୟାନ ଭାଙ୍ଗିଲା। ସେ ଆଖି ମେଲି ଚାହିଁ ଦେଖିଲେ ମହାସାମନ୍ତ ଚକ୍ରର ଜଣେ ସାମନ୍ତ ଯେପରି ତାଙ୍କୁ କ'ଣ କହିବା ଅପେକ୍ଷାରେ ମନ୍ଦିର ଦୁଆରେ ଠିଆ ହୋଇଛନ୍ତି। ବକୁଳ ମହାଦେବୀ ପଚାରିଲେ, କିଏ? ସାମନ୍ତ ଧର୍ମକର? ସାମନ୍ତ ଧର୍ମକର ଦୁଇ ହାତ ଉପରକୁ ଉଠାଇ ଆଶୀର୍ବାଦ କଲେ। ପରମ ଭଟ୍ଟାରିକା ମହାରାଣୀ ବକୁଳ ମହାଦେବୀଙ୍କର ଜୟ ହେଉ। ବକୁଳ ମହାଦେବୀ କହିଲେ, କର ରାଜଲକ୍ଷ୍ମୀ, ଏଥର ଆପଣମାନେ ସମ୍ଭାଳନ୍ତୁ। ମୋତେ ଅବସର ଦିଅନ୍ତୁ। ସିଂହାସନରେ ମୋର ଆଉ କାମନା ନାହିଁ ବା ରାଜ୍ୟ ଶାସନରେ ଆନନ୍ଦ ନାହିଁ। ଶାନ୍ତିକର ମଧ୍ୟ ଭୌମ ବଂଶୀୟ ମହାରାଣୀ ଧର୍ମ ମହାଦେବୀଙ୍କ ପିତୃବ୍ୟ। ଧର୍ମକର କହିଲେ, ମା, ଯଦି ଅପରାଧ ନ ଘିନନ୍ତି ତାହେଲେ ମୁଁ ନିବେଦନ କରିବି ଏ ବୈରାଗ୍ୟ ପରିହାର କରି ଆପଣ ସ୍ୱହସ୍ତରେ ଭୌମ ରାଜ୍ୟ ସମ୍ଭାଳନ୍ତୁ। ତଥାଗତ ସିନା ଭୌମ ସିଂହାସନକୁ ପୁରୁଷଠାରୁ ବାଞ୍ଛିତ କରିଛନ୍ତି, ହେଲେ ଆପଣଙ୍କ ବିକ୍ରମ ଆଗରେ କୁଙ୍ଗାଦାର ରାଜାମାନେ ସୁଦ୍ଧା ଭୀତତ୍ରସ୍ତ ହୋଇଅଛନ୍ତି। ବକୁଳ ମହାଦେବୀ କହିଲେ, ମୋତେ ଆଉ ନିବୃତ୍ତିର ଏ ମାର୍ଗରୁ ଫେରାଇବାକୁ ଚେଷ୍ଟା କରନ୍ତୁ ନାହିଁ ସାମନ୍ତ ଧର୍ମକର। ଭୌମମାନେ ପୂର୍ବଜନ୍ମରେ କୌଣସି ଦୁଷ୍କୃତରୁ ଏ ଜନ୍ମରେ ଅଭିଶପ୍ତ ହୋଇ ଜନ୍ମିଛନ୍ତି। ଏ ବଂଶରେ କାହାରି ପୁତ୍ର ଲାଭ ହେବ ନାହିଁ, ହେଲେ ବି ସେମାନେ ଦୀର୍ଘଜୀବୀ ହେବେ ନାହିଁ। ଧର୍ମ କହିଲେ, ତ୍ରିଭୁବନ ମହାଦେବୀ ଦଣ୍ଡି ମହାଦେବୀଙ୍କ ପରି ରାଣୀମାନେ ପୁରୁଷ ତୁଳନାରେ ବା ଉଣା କେଉଁ ଗୁଣରେ? ଦଣ୍ଡି ମହାଦେବୀ କାତ୍ୟାୟନୀ ପରି ଯେତେବେଳେ କଙ୍ଗୋଦ ଅଭିଯାନରେ ବାହାରିଥିଲେ, ସେତେବେଳେ ଶକ୍ତିମତୀ ଦଣ୍ଡିଙ୍କ ଆଗରେ କଙ୍ଗୋଦର କେତେଜଣ ପୁରୁଷ ସେନାପତି ବା ଠିଆ ହୋଇପାରିଥିଲେ? ଭୌମ ମହାରାଣୀମାନେ ତ ପ୍ରମାଣ ଦେଇଗଲେ ଉତ୍କଳର ଅବଳା ଦୁର୍ବଳା ନୁହେଁ। ବକୁଳ ମହାଦେବୀ ଗୋଟିଏ ଦୀର୍ଘଶ୍ୱାସ ପକାଇ କହିଲେ, କିନ୍ତୁ ତଥାଗତଙ୍କର ଇଚ୍ଛା ଅନ୍ୟ ପ୍ରକାର। ମଧ୍ୟ ଦେଶରେ କେଶରୀମାନେ ଦକ୍ଷିଣ କୋଶଳ ଆଡ଼େ ମୁହାଁଇଲେଣି। ଉତ୍କଳରେ ଭୌମ ବଂଶର ଦିନ ଶେଷ ହୋଇ ଆସିଲା। ଏତିକିବେଳେ ମନ୍ଦିରର ଦୀପ ଦମକାଇ ପବନରେ ଲିଭିଗଲା। ଧର୍ମକର ଆର୍ତ୍ତକଣ୍ଠରେ କହିଲେ, ଏ ତ ମଙ୍ଗଳର ସଙ୍କେତ ନୁହେଁ ମା। ବକୁଳ ମହାଦେବୀ ନୀରବ ରହିଲେ। ଧର୍ମକର ମଧ୍ୟ ନୀରବ। ମନ୍ଦିରର ଗୋଟିଏ ବାତାୟନ ପଥରେ ଆଖିରେ ପଡ଼େ କଳନାଦିନୀ ବୈତରଣୀର ଅନ୍ଧକାରାଚ୍ଛନ୍ନ ଜଳରାଶି। ତା ଉପରେ ରାତ୍ରିର ତାରାଙ୍କିତ ଆକାଶର ଛାୟା ଝଲମଲ ହେଉଛି। ତା ପରଦିନ ସାମନ୍ତ ଚକ୍ରର ସାମନ୍ତମାନେ ବକୁଳ ମହାଦେବୀଙ୍କ ସନ୍ନ୍ୟାସ ଘୋଷଣା କରି ଶାନ୍ତିକରଙ୍କୁ ସିଂହାସନରେ ଅଭିଷିକ୍ତ କଲେ। ସେ କାଳରେ ଗୁହଦେବ ପାଟକର ସମୀପବର୍ତ୍ତୀ ପୁଷ୍ପଗିରିଠାରେ ନାଳନ୍ଦା ଓ ତକ୍ଷଶିଳା ପରି ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଥିଲା। ଉଦୟଗିରି, ଲଳିତଗିରି ଓ ରତ୍ନଗିରିର ବୌଦ୍ଧକୀର୍ତ୍ତିମାନଙ୍କୁ ଅନେକ ସେହି ପୁଷ୍ପଗିରି ବିହାର ବୋଲି ଅନୁମାନ କରନ୍ତି। ସମ୍ଭବତଃ ଏହି ବିହାରରେ ନାଳନ୍ଦା ବା ତକ୍ଷଶିଳା ପରି ମହାଯାନ ବୌଦ୍ଧ ଧର୍ମର ଚର୍ଚ୍ଚା ନ ହୋଇ ଯୋଗ ଓ ହୀନଯାନ ବୌଦ୍ଧ ଧର୍ମର ଚର୍ଚ୍ଚା ହେଉଥିଲା। ତେଣୁ ଅନେକେ ନାଳନ୍ଦାରେ ଶିକ୍ଷା ସମାପ୍ତ କରି ପୁଷ୍ପଗିରି ଆସୁଥିଲେ। କପିସା ନଦୀ କୂଳରେ କୌଣସି ଏକ ସ୍ଥାନରୁ ପ୍ରାଜ୍ଞ ନାମରେ ଜଣେ ଭିକ୍ଷୁ ନାଳନ୍ଦାରେ ଶିକ୍ଷା ସମାପ୍ତ କରି ଏଠାକୁ ଶିକ୍ଷାଲାଭ ପାଇଁ ଆସିଥିଲେ। ବିଖ୍ୟାତ ଚୀନ ପରିବ୍ରାଜକ ହୁଏନ୍ସାଂ ଭୌମମାନଙ୍କର ରାଜତ୍ୱ କାଳରେ ଉତ୍କଳ ଭ୍ରମଣରେ ଆସିଥିଲେ। ସେ ନିଜ ଭ୍ରମଣ ବୃତ୍ତାନ୍ତରେ ଏହି ପୁଷ୍ପଗିରି ବିହାରର ବହୁ ପ୍ରଶଂସା କରିଛନ୍ତି। ଭୌମ ନରପତି ଶୁଭଙ୍କର 8ମ ଶତାବ୍ଦୀରେ ଏହି ପୁଷ୍ପଗିରି ବିହାରର ଛାତ୍ର ପ୍ରାଜ୍ଞଙ୍କ ହାତରେ ବୃଦ୍ଧବାତଂ ଶକ ସୂତ୍ର ନାମରେ ଗୋଟିଏ ବୌଦ୍ଧ ସୂତ୍ର ନିଜ ହାତରେ ଲେଖି ତତ୍କାଳୀନ ଚୀନ ସମ୍ରାଟ ତି ସଙ୍ଗ ନିକଟକୁ ପଠାଇଥିଲେ। ସେ କାଳରେ ସୁଦ୍ଧା ସୁଦୂର ଚୀନ ଦେଶ ସଙ୍ଗରେ ଉତ୍କଳର ନିବିଡ଼ ସାଂସ୍କୃତିକ ସମ୍ପର୍କର ସ୍ୱରୂପ ଭାବିଲେ ଆଜି ବିସ୍ମୟରେ ଅଭିଭୂତ ହେବାକୁ ପଡ଼େ। ସମାପ୍ତ।